ଭାଇ ତମେ ତ ଏ ଗାଁର ଯୁବପିଢ଼ି, ଏ ତମେ ଏ ଗାଁରେ ପଢୁଥିଲ ନା ଆଉ କୋଉଠି ପଢିଲ, କେତେ କ୍ଲାସ ଯାଏ ପଢିଛ, କଣ କରୁଛ ଏବେ? ନା ମୁଁ ଏ ସ୍କୁଲରେ, ଗାଁର ସ୍କୁଲରେ କହିବାକୁ ଗଲେ କିଛି ପଢି ନାହିଁ, ସେତେବେଳେ ସ୍କୁଲ ବ୍ୟବସ୍ଥା ବି କିଛି ନଥିଲା। ଆଉ ଯେତେବେଳେ ସ୍କୁଲ ପଢ଼ବାକୁ ଗଲେ ତଳେ ଯୋଉ ଆଶ୍ରମ ସ୍କୁଲରେ ପଢ଼ିଲି, ସେତେବେଳେ କାକା ସ୍କୁଲ ମୁଁ ଗାଁରେ ଅଙ୍ଗନବାଡ଼ି ନାହିଁ, ପଢି ନାହିଁ କି ସ୍କୁଲ ବି ଯାଇ ନାହିଁ। ମ୍ୟାମ ଆଚ୍ଛା କେତେ କ୍ଲାସ ଯାଏ ପାଠ ପଢ଼ିଲ ନା ଏବେ କ'ଣ କରୁଛ କି ଏବେ ପଢ଼ୁଛ? ନା ମୋର ଏବେ ପ୍ଲସ୍ ଥ୍ରୀ ସେକେଣ୍ଡ ପ୍ଲସ୍ ଥ୍ରୀ ଚାଲିଛି, ସେ ପ୍ଲସ୍ ଥ୍ରୀ ବଟାନୀ ଅନର୍ସ। ରାସ୍ତା ଅସୁବିଧା ଯୋଗୁଁ ଯେକୌଣସି ଲୋକ ଆସିପାରୁନାହାନ୍ତି, ଏଠି କୋଉ କାହାର ଦେଖା ଦର୍ଶ ନାହିଁ, ଏମିତି ଗାଁ ଯେମିତିକି ଗୋଟେ ବୁଦା ଭିତରେ ଯେମିତି ପଡିକିରି ରହିଛି ସେଇଭଳିଆ ଅବସ୍ଥାରେ ଅଛି, କିଏ ଦେଖୁନାହାନ୍ତି କିଏ ପଚାରୁନାହାନ୍ତି। କିନ୍ତୁ ଭୋଟ ସମୟରେ ବହୁତ ଲୋକ ଆସୁଛନ୍ତି, ଦେଖା କରୁଛନ୍ତି, ଆମକୁ ଇଏ ଭୋଟ ଦିଅ, ଇଏ ଦିଅ, ସିଏ ଦିଅ, ବିଭିନ୍ନ ପ୍ରକାର ପାହାଡ଼ ଛିଡ଼ା କଲା ଭଳି କଥା କୁହନ୍ତି, କିନ୍ତୁ ଭୋଟ ସରିଗଲା ପରେ କୌଣସି ଦେଖା ଦର୍ଶନ ନାହିଁ। ଆଜ୍ଞା ଭାଇ, ଭୋଟ ସରିଗଲେ ଦେଖା ଦର୍ଶନ ନାହିଁ ବୋଲି ଆପଣ କହୁଛନ୍ତି, ଆପଣ ଗାଁର ୟଙ୍ଗ ଲୋକ, ଆପଣ ପୁଣି ପାଠ ପଢୁଛନ୍ତି, ଏବେ ଯୁକ୍ତ ତିନିରେ ଅଛନ୍ତି, ପୁଣି ବଟନୀ ଅନର୍ସରେ ପଢୁଛନ୍ତି, ଗାଁରେ ଆପଣଙ୍କ ଭଳିଆ ଆଉ କେତେ ଯୁବପିଢ଼ି ଅଛନ୍ତି ଯେଉଁମାନେ ପାଠ ପଢିଛନ୍ତି? ଗାଁରେ କୌଣସି ଯୁବପିଢ଼ି ନାହାନ୍ତି ଆଜ୍ଞା ମୋ ଭଳି, ମୁଁ ଏକମାତ୍ର ପୁଅ ଯେ ଏଠାରୁ ଜଣେ ମଣିଷ ହେଇକିରି ବାହାରିଛି। ମୁଁ ଗାଁର କଥା ବହୁତ ଚିନ୍ତା କରିଛି ଯେ ଜଣେ ଲୋକ ମାନେ ଜଣେ କାଟି ଗୋଟେ କାଟିକୁ ଭାଙ୍ଗିଲେ ତ ଭାଙ୍ଗି ଯାଇହେବ, ସେଇଭଳି ଆମର ଆଗ ଦେଖିଲେ ନାହିଁ ପଛ ଦେଖିଲେ ନାହିଁ, ଏମିତି ଶିକ୍ଷାର ବ୍ୟବସ୍ଥା କୌଣସି ନାହିଁ। ମୁଁ ଯେମିତି ପଢ଼ିକିରି ଆସିଛି ମୋ ଚିନ୍ତା ବଳରେ, ମୋ ବାପା ମାଆଙ୍କ ସାହାଯ୍ୟ ବଳରେ, ସେମାନେ ଇନକମ୍ କିଛି କରୁନାହାନ୍ତି, ଜଙ୍ଗଲ ଭିତରେ ଯାଇ କାମ କରୁଛନ୍ତି, କଡ଼ିକି କୋଦାଳ ସବୁ ଧରୁଛନ୍ତି, ସେଇଥିରୁ କିଛି କିଛି ଇନକମ୍ କରିକିରି ଏତେ ଦୂର କିଛି ପଢ଼ିକିରି ଆସୁଛନ୍ତି, କିନ୍ତୁ ମୋର ଛଡ଼ା କେହି ପଢ଼ିନାହାନ୍ତି। ମ୍ୟାମ୍ କେହି ପଢ଼ିନାହାନ୍ତି? କେହି ପଢ଼ିନାହାନ୍ତି। ଗାଁରେ ଏବେ ଯେଉଁ ସ୍କୁଲ ଅଛି, ଏବେ ଯେଉଁ ସ୍କୁଲ ଅଛି, ସେଇ ସ୍କୁଲ ମାନଙ୍କରେ ଝିଅ ପୁଅମାନଙ୍କୁ ପଢ଼ିବା ପାଇଁ ଗାଁ ତାଙ୍କର ମା ବାବାକୁ ବୁଝାଉଛି, ଏ ସେ ପିଲା ପଢ଼ୁ, ଏମିତି ଏମିତି ଗାଁ ପାଇଁ କିଛି ଡେଭଲପ୍ କରିବା, ସେମାନେ କିଛି କିଛି ଶୁଣୁଛନ୍ତି। ଗାଁ ସ୍କୁଲରେ ପିଲା ଝିଅ ପୁଅ କିଛି ପଢ଼ୁଛନ୍ତି, ଆଉ ଏବେ ହାଇସ୍କୁଲ ଏବେ ଯେଉଁ ସପ୍ତମ ଅଷ୍ଟମ ପଢ଼ୁଛନ୍ତି, ସେମାନେ କିଛି କିଛି ଗାଁକୁ କିଛି ଉନ୍ନତି କରିବା ବୋଲି ମୋର ଆଶା ଅଛି। ନିହାତି ଭାବରେ ଭାଇଙ୍କ ଚିନ୍ତାଧାରା ଦେଖିଲେ ଗର୍ବ ମନେ ହେଉଛି। ଭାଇ ମୋ ସାର୍, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।